ଆଖିରେ ପରିବେଶ ସୁରକ୍ଷାର ବାର୍ତ୍ତା, କେଉଁଠି ସବାଇ ଘାସ, ଜୁଟ ମେଡିସିନ କ୍ୟାପସୁଲରେ ରାକ୍ଷୀ ହୋଇଛି ତ ଆଉ କେଉଁ ରାକ୍ଷୀ ସିନ୍ଦୁର, ଅରୁଆ ଚାଉଳ, ହଳଦୀ ବ୍ୟବହାରରେ ହୋଇଛି। ଖାଲି ସେତିକି ନୁହେଁ, ଉଲ୍, କାର୍ଡ ପେପର, ଖଦି କପଡ଼ା, ଅଠା, କାଠମାଳି, ଘରେ ଫିଙ୍ଗି ଦିଆଯାଉଥିବା ପେଟି, କାଠ, କଲର, ଛୋଟ ଛୋଟ କାଚ ବୋତଲରେ ବ୍ୟବହାର କରି ତିଆରି ହୋଇଛି ସୁନ୍ଦର ସୁନ୍ଦର ରାକ୍ଷୀ। ଭୁବନେଶ୍ୱର ଝିଅ ମନୀଷା ସାମଲ ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ସବୁ ତିଆରି କରିଛନ୍ତି। ପ୍ଲାଷ୍ଟିକ କମ୍ ୟୁଜ୍ କରିବି, ତାହେଲେ ଅନ୍ୟମାନେ ବି ଟିକେ ଇନ୍ସପାୟାର ହେଇକି ପ୍ଲାଷ୍ଟିକ କମ୍ ୟୁଜ୍ କରିବେ। ତ ସେଇ ଥିମ୍ଟା ମୁଁ ରଖିଥିଲି କି ଇକୋ ଫ୍ରେଣ୍ଡଲି ରାକ୍ଷୀ ବନେଇ। ଆମେ ଭାବିଲୁ ବିନା ପ୍ଲାଷ୍ଟିକ ୟୁଜ୍ କରିକି କେଉଁ କେଉଁ ଜିନିଷ ୟୁଜ୍ କଲେ ଆମେ ରାକ୍ଷୀଟାକୁ ଆଟ୍ରାକ୍ଟିଭ୍ କରିପାରିବୁ, ସେଇ ହିସାବରେ ଆମେ ସବାଇ ଘାସ, କାଠ, କପଡ଼ା ଆଉ ଜୁଟ୍ ୟୁଜ୍ କରିକି ରାକ୍ଷୀ ବନେଇଛୁ। ନିଜ ଚାକିରି ଜୀବନରେ ସମୟ ବାହାର କରି ମନୀଷା ଏହି ରାକ୍ଷୀ ତିଆରି କରିଥାନ୍ତି। ଏବେ ନିଜର ଏହି ସଉକକୁ ସେ ବ୍ୟବସାୟରେ ପରିଣତ କରିଛନ୍ତି। ଅନଲାଇନ୍ ମାଧ୍ୟମରେ canvas.com ସେ ଇକୋ ଫ୍ରେଣ୍ଡଲି ରାକ୍ଷୀ ବିକ୍ରି କରୁଛନ୍ତି। ମନୀଷାଙ୍କ ଏହି କାମରେ ସାଥ ଦେଇଛନ୍ତି ତାଙ୍କ ବନ୍ଧୁ ଆରତୀ। ଲକ୍ଡାଉନ୍ ସମୟରେ ଘରେ ବସି ନିଜର କ୍ରିଏଟିଭିଟି ବ୍ୟବହାରରେ ଦୁଇ ବନ୍ଧୁ ଇକୋ ଫ୍ରେଣ୍ଡଲି ରାକ୍ଷୀ ବିକ୍ରି କରୁଛନ୍ତି। ଦେଖନ୍ତୁ, ଆମେ ସବୁ ବର୍ଷ ପ୍ରତିବର୍ଷ ଆମେ ବାହାରୁ କିଣୁ, ଯେଉଁଟାକି ପ୍ଲାଷ୍ଟିକ ଉପରେ ୟୁଜ୍ ହୋଇଥାଏ। ବଟ୍ ଆମେ କିଛି ଏବେ ଭାବିଲୁ ତ କ'ଣ ପାଇଁ ଆମେ ପ୍ଲାଷ୍ଟିକ ଜିନିଷ କ'ଣ ପାଇଁ ୟୁଜ୍ କରିବା। ତ ଆମେ କିଛି କଟନ୍ ଉପରେ କାଠ ୟୁଜ୍ କରୁଛୁ, ତ ଆମେ ଇକୋ ଫ୍ରେଣ୍ଡଲି ଉପରେ ଜିନିଷ ୟୁଜ୍ କରୁଛୁ। ଯେମିତିକି ଏଠି ପେପର ଉପରେ ବହୁତ କ୍ୟୁଟ୍ ସା ପେପର ଉପରେ ହେଇଛି, ତ ଏମିତି କ୍ୟାପ୍ସୁଲ ଉପରେ ହେଇଛି, ଏଇ ଟାଇପ୍ର ଆମେ ସବୁ ଟ୍ରାଏ କରୁଛୁ। କେବଳ ରାକ୍ଷୀ ନୁହେଁ, ବଜାରରେ ମିଳୁଥିବା ସବୁ ପ୍ଲାଷ୍ଟିକ ଜିନିଷର ବିକଳ୍ପ ଚାହିଁଲେ ଆମେ ନିଜେ ତିଆରି କରିପାରିବା। ଟିକେ ପରିଶ୍ରମ ଏବଂ ନିଜର କ୍ରିଏଟିଭିଟିର ବ୍ୟବହାରରେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା ବୋଲି ବାର୍ତ୍ତା ଦେଇଛି ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।